ଜେଲେନ୍ ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆମେ ସପ୍ତମ ଶ୍ରେଣୀ ପାଇଁ ଯେଉଁ ଗପ ପଢ଼ୁଥିଲେ ବାଡ଼ାହାଣ୍ଡି କଥା, ତ ପୁଣି ଆରମ୍ଭ କରିବା। ଆମେ ଗଙ୍ଗା ମାତା ଠାରୁ ପାଇଥିବା ହାଣ୍ଡିରୁ ମା ପୁଅ ଖାଇ ଅଚିନ୍ତାରେ ଶୋଉଥିଲେ। ରାତିରେ ଶୋଇଲା ବେଳେ ବୁଢ଼ୀ ବୁଢ଼ୀ ପୁଅକୁ ବତେଇଥିଲା, ତୁ ସବୁଦିନ ଯେଉଁଭଳି କରୁ ସେଇଭଳି ଯାଇ ପୋଖରୀ ପାଖରେ କରିବୁ। ସେଠୁ ତା ପୁଅ ଯାଇ ତ ପହଞ୍ଚିଲା, ପହଞ୍ଚି ପଦ୍ମ ପୋଖରୀ ପାଖରେ ଯେତେବେଳେ ପହଞ୍ଚି, କାଲି ଭଳି ଭାତ ଖାଉଁ, ଡାଲି ଖାଉଁ, ତିଅଣ ଖାଉଁ, ଏମିତି ଚଳଚଳ କରି ପାଣି ପିଉଥାଏ। ସତକୁ ସତ କାଲି ଭଳିଆ ହାଣ୍ଡିଟିଏ ଭାସି ଆସି ତା ପାଖରେ ଲାଗିଲା। ସେ ଆପେ ଯାହା ଖାଇଲା, ବାକି ଯାହା ବଢ଼ିଲା ତାକୁ ଘରକୁ ଆଣି ଶିକ୍ଷା ଉପରେ ରଖିଦେଲା। ମାଆ ଗାଁରୁ ବୁଲି ଆସି ଖାଇଲା, ଫେର ରାତିକି ମା' ପୁଅ ଦୁହେଁ ଢୋଲେ ଲେଖାଏଁ ଖାଇଲେ। ଏମିତି ନୀତି, ପୁଅ ହାଣ୍ଡିଟି ମାନ ଆଣେ, ମା' ପୁଅ ଦୁହେଁ ସେତକ ଖାଇକରି ହାକୁଟି ବାନ୍ଧୁଥାନ୍ତି। ପୁଅ ତ ଦେଖିଲା ନୀତି ମୋଫତରେ ଏସବୁ ମିଳିଯାଉଛି, ଦିବ୍ୟ ସରୁଅନ୍ନ ଜୁଇଁ ଭୋଜନ ମିଳୁଛି, ତେଣୁ ସିଏ ଆଉ କାମ କରିବା ପାଇଁ ଗଲା ନାହିଁ, ଭିକ୍ଷ ମାଗିବାକୁ ଗଲା ନାହିଁ, ମା' ବି ଦୁଃଖଧନ୍ଦା କରିବା ପାଇଁ ଗଲା ନାହିଁ, କୁଟା ଖଣ୍ଡକୁ ବି ଦୁଇଖଣ୍ଡ କଲେ ନାହିଁ। ଏମିତି ମା' ପୁଅଙ୍କ ମୁହଁରେ ମାଗଣା ଭାତ ଲାଗିଯାଇଥାଏ। ଦିନେ ଗଙ୍ଗା ମାତା ବିଚାର କଲେ, କହିଲେ ଇଏ ତ ନିଖଟ ହୋଇ ବସିଲାଣି, କିଛି କାମ କଲେ ନାହିଁ, ଏହା ଦେଖି ସଂସାର ଯାକ ଲୋକ କର୍ମକୁଳି ହୋଇଯିବେ, ତେଣୁ ଆକୁ ଶିକ୍ଷା ଦେବା ପାଇଁ ପଡ଼ିବ। ଏହା ଭାବି ଗଙ୍ଗା ମାତା କ'ଣ କଲେ, ଉଟଟିଏ ଭେଇଲେ ବା ଗଙ୍ଗା ମାତା ଉପାୟ ଗୋଟେ ପାଞ୍ଚିଲେ। ଦିନେ କ'ଣ ହେଇଛି ନା, ଚକୁଳିଆ ପଣ୍ଡା ଯେମିତି ଯାଇ ପାଣି ପିଉଛି, ସେ କ'ଣ କଲେ, ତା ଭିତରେ ଭାତ ଖାଉଁ, ହାପୁ ଖାଉଁ, ତିଅଣ ଖାଉଁ, ସାକର ଖାଉଁ, ଖେଚିଡ଼ି ଖାଉଁ, ଏଣ୍ଡୁରି ଖାଉଁ, ଏମିତି କହୁଥାଏ। ମନେ ମନେ ବିଚାର କରୁଥାଏ, ଯଦି ନିହାତି ଯେମିତି ହାଣ୍ଡି ବସିଲେ ସେମିତି ହାଣ୍ଡି ଆସି ମୋ ପାଖରେ ଲାଗିଯିବ, ଆଉ ମୁଁ ସୁନା ପୁଅ ଭଳିଆ ତାକୁ ନେଇ ମା' ଦୁହେଁ ଖାଇକରି ହାଣ୍ଡି ପାରିବୁ। ଗଙ୍ଗା ମାତା ବିଚାରିଲେ, ଦେଖ ଏହାର କେଡ଼େ କଥା, ମୁଁ ଏହା ବିକାଳ ସହି ନପାରି ଆକୁ ଖାଇବାକୁ ଦେବି ବୋଲି ଏ ଦୁହେଁ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଇଏ ଦୁହେଁକୁ ଗଣ୍ଡିଟି ମାନ ବାହାର କରି ବୁଲୁଛନ୍ତି, ଆଜି ପୁଳାଏ ଆଚ୍ଛା କରି ନଦେଲେ ଇଏ ଚେତିବେ ନାହିଁ। ଗଙ୍ଗା ମାତା ସହଜ ଦେବତା ତାକୁ ଅବା କେଉଁ କଥା ଉବାର ଅଛି, ଏହା ବିଚାରି ରାଗ ତମତମ ହାଣ୍ଡି ଭିତରେ କ'ଣ କଲେ, ବିଧା ଚାପୁଡ଼ା, କଉଣୀ, ଗୋଇଠା, ଚିମୁଟା, ରାମ୍ପୁଡ଼ା, କାମୁଡ଼ା, ଏମିତି କେତେ ମାଡ଼ ସଂସାରରେ ଅଛି ସବୁ ପୁରେଇଲେ। ହାଣ୍ଡି ଉପରେ ତେଲ ଲୁଣ୍ଡି ଢାଙ୍କି ଦେଇ ବସେଇଦେଲେ, ହାଣ୍ଡିଟି ଭାସି ଭାସିକି ଆସି ଆ ପାଖରେ ଲାଗିଲା। ଇଏ ଯେ ମନ ଭାରି ଖୁସି ହେଇଗଲା, ଯେତେବେଳେ ହାଣ୍ଡିଟିକୁ କାଢ଼ି ଦେଇଛି, ଇଚ୍ଛା ଚାପୁଡ଼ା, ବିଧା, ଗୋଇଠା, ତା ଉପରେ ରାମ୍ପୁଡ଼ା, କାମୁଡ଼ା, ଏମିତି ଅଷ୍ଟାଙ୍ଗ ସରିଯାକୁ ଧୁମଧାମ ଭୁସବାସ ଲଦି ହେଇଗଲା। ଚଟକଣା ଖାଇ ଗାଲୁ ପାଉଥିଲା ବେଳକୁ ପିଠିରେ ଦୂର କରି ବସୁଥାଏ, ଡହଳ ମୁକଳ ହୋଇ ପିଠି ଆସୁଥିଲା ବେଳକୁ ଖୁଆ ମୁଣ୍ଡରେ ଦେଇ ଗୋଇଠା, ବେଳକୁ ସମୁଦ୍ର ଜୁଆର ମାଡ଼ି ଆସିଲା ଭଳି ମାଡ଼ ବସୁଥାଏ। ଏହାକୁ ସେତେବେଳେ ଗୋଟେ ବୁଦ୍ଧି ଦେଖାଗଲା, ସେ କ'ଣ କଲା, ଝଟକିନି ପ୍ରାଣ ବିକଳରେ ତେଲୁଣିଟିଏ ବା ହାଣ୍ଡିର ଘୋଡ଼ାଟିଏ ଘୋଡ଼େଇ ପକାଇଲା। ଯେମିତି ଘୋଡ଼େଇ ପକାଇଛି ସେମିତି କିଏ ରାଣ ପକାଇଲା ଭଳିଆ ମାଡ଼ ବନ୍ଦ ହେଲା, ଟିକେ ନିଶ୍ୱାସ ମାରିଲା, ତା ଦେହ ହାତ ବି ଫୁଲି ଯାଇଥାଏ, ରାଗରେ କମ୍ପମାନ ହେଲା, କିଏ ମାଇଲା ବୋଲି ଦେଖିଛି ଯେ ତାକୁ କହିବ, ତେଣୁ ସେ କ'ଣ କଲା, ହାଣ୍ଡି ପୁଆଣି ଶିକ୍ଷା ଉପରେ ସବୁଦିନ ଯେମିତି ଶିକ୍ଷା ମାଗିବା ଉପରେ ରଖିଦେଇ ଭିକ୍ଷ ମାଗିବାକୁ ଗଲା ବାହାରି। ତାପରେ ମା' ତ ଘରେ ନଥିଲା, ମା' ଆସିଲା, ଦୁଃଖରୁ ଧନ୍ଦା କରିବାକୁ ଯାଇନାହିଁ, ଗାଁ ଯାଏ କଷ୍ଟ ପାଠ ଖଣ୍ଡେ ହେଭଳି ଭେଣ୍ଡି କରୁଥାଏ, ବୁଲୁଥାଏ, ହାଣ୍ଡି ଭୋଜନ ମାରୁଥାଏ। ଆସି ଦେଖିଲା ବେଳକୁ ପୁଅ ଘରେ ନାହିଁ, ଘର ଭିତରକୁ ଦେଖିଲା ବେଳକୁ ଶିକାରେ ହାଣ୍ଡିଟି ନିହାତି ଭଳିଆ ଥୁଆ ହେଇଛି। ସେ ମାଇକି ଲୋକ ଏତେ ସଦବା କାମ ଜାଣିବ, ସେ କ'ଣ କଲା, ହାଣ୍ଡିଟିକୁ କାଢ଼ିଲା, କାଢ଼ିକି ଯେମିତି ତା ଦେହରୁ ତା'ର ଏ ଯେଉଁ ତେଲୁଣି ବା ତା ଦୁର୍ବଳ ଆଣି କାଢ଼ି ଦେଇଛି, ଇଲୋ ବାପଲ ମରିଗଲି ହେଲା ବେଳକୁ ଫେର ପିଠିରେ ଦୁଇଟା ବସୁଥାଏ, ମାଡ଼ ଉପରେ ମାଡ଼, ଏତେ ଶୂନ୍ୟ ସବୁ ଦେଖ, କେତେ ଖାଇବୁ, ଖା କ୍ଷୀରି ଖା, ବିଧା କ୍ଷୀରି ଖା ବୋଲି ବିଧାଏ, ଖା ବୋଲି ପିଠା ବୋଲି ଗୋଇଥାଏ, ଆଉ ଖା ମହୁର ବୋଲି ବ୍ରହ୍ମଚପୁଡ଼ାଏ। ବୁଢ଼ୀ ବିକଳରେ ଦେହ ଧାଉଁସି ପକାଉଥାଏ, ଛଟପଟ ହୋଇ ଗଡ଼ି ଯାଉଥାଏ। ପଛକୁ ବୁଢ଼ୀ ଗୋଟିଏ ବୁଦ୍ଧି ଦେଶିଲା, ବୁଢ଼ୀ ଉଠିପରି ପଲମଟାକୁ ହାଣ୍ଡି ଉପରେ ଉଗୁଡ଼େ ଦେଲା, ହାଣ୍ଡି ଉପରେ ଢାଙ୍କୁଣୀ ପକାଇଲା ବେଳକୁ ବୁଢ଼ୀ ଉପରେ ମାଡ଼ ଅସରା ବନ୍ଦ ହୋଇଗଲା। ଏତିକି ଥିବ, ତା'ପରେ ଆମେ ପରବର୍ତ୍ତୀ ପିରିୟଡ଼ରେ ପୁଣି ଆଉ ଯାହା ରହିଲା ଆଲୋଚନା କରିବା।